ସିଲେଇର ନିର୍ମାଣ ଏବଂ ତା'ର ସନ୍ତୁଳନ ଆପଣ ସିଲେଇ ମେସିନ୍ର ବିଭିନ୍ନ ଅଂଶ ବିଷୟରେ ଜାଣିଲେ ଯାହାକି ସିଲେଇ କରିବାରେ ବ୍ୟବହାର ହୁଏ ଯଦିଓ ସେଠାରେ ବହୁତଗୁଡ଼ିଏ ଅଂଶ ଅଛି ଗୋଟିଏ ଛୁଞ୍ଚି ଏବଂ ସୂତା ହିଁ ଶେଷରେ ସିଲେଇ କରେ ସେହି କାରଣରୁ ଏହା ଏକ ଆବଶ୍ୟକୀୟ ପାଠ କିପରି ସୂତାକଣ୍ଡା ଓ ବବିନ୍ରୁ ସୂତା ଆଣି ଛୁଞ୍ଚି ସିଲେଇ କରୁଛି କାର୍ଯ୍ୟସୂଚୀ ଏହିପାଠର ଶେଷରେ ଆପଣ ଜାଣିବାକୁ ପାଇବେ ଏକ ସିଲେଇ ମେସିନ୍ କିପରି କାମ କରୁଛି ବର୍ଣ୍ଣନା କରିବା ଦୁଇ ସିଲେଇ ମେସିନ୍ର ସନ୍ତୁଳିତ ସିଲେଇ ପ୍ରଣାଳୀ ଦେଖିବା ଆମେ ପ୍ରଥମେ ଦେଖିବା କିପରି ସିଲେଇ ମେସିନ୍ରେ ସିଲେଇ କାମ କରୁଛି ଛୁଞ୍ଚିର ତଳଭାଗରୁ ଏକ ସୂତା ଲାଗିଥିବା ଛୁଞ୍ଚିକୁ ବସ୍ତୁ ମଧ୍ୟରେ ଭର୍ତ୍ତି କରାଯାଏ ଏକ ବୁଲୁଥିବା ସୂତାଧାରକୁ ହୁକ୍ ଛୁଞ୍ଚି ସୂତା ପାଶକୁ ଲମ୍ବା କରେ ସୂତାକୁ ଛୁଞ୍ଚି ପର୍ଯ୍ୟନ୍ତ ଧରି ରଖେ ଏବଂ ତଳ ସୂତା କଣ୍ଡାରୁ ଟାଣି ଆଣେ ସେହି ଦୁଇ ସୂତାର ଗଣ୍ଠି ଏବଂ ପ୍ରଣାଳୀ କପଡ଼ାକୁ ବାନ୍ଧି ରଖେ ସେହି ଲିଭର୍ଟି ସୂତାର ବସ୍ତୁକୁ ଯୋଡ଼ି ଆକାର ଦେଇଥାଏ ସେ ବସ୍ତୁଟି ଆଗକୁ ଖାଦକ ହୋଇଥାଏ বর্তমান যাহাকে আমি সিলাই নির্মাণ কলে আসন্ত পাখরু দেখিবা দেখা যা টিয়ারি হয়েছিল গোটি সিলেই উপর ও তলসূতাক লুগার ঠিক মঝি বা রকি থাকে সিলাই উভয় পাখরু সমান দেখবে ଯଦି ସିଲେଇ ସନ୍ତୁଳିତ ନହୁଏ ତେବେ ଉପର ପାଖ ସୂତା ଅଧିକ ଟାଇଟ୍ ହେବ କିମ୍ବା ତଳପାଖ ସୂତା ଅଧିକ ଟାଇଟ୍ ହେବ ଏଥିସହିତ ଆମେ ପାଠର ଶେଷ ଭାଗରେ ପହଞ୍ଚିଗଲେଣି ଆସନ୍ତୁ ଆମେ ମନେ ପକାଇବା ଯାହା ଆମେ ଶିଖିଛେ ଏକ ଛୁଞ୍ଚିର ତଳ ଭାଗରୁ ଏକ ସୂତା ଲାଗିଥିବା ଛୁଞ୍ଚିକୁ ବସ୍ତୁ ମଧ୍ୟରେ ଭର୍ତ୍ତି କରାଯାଏ ଦୁଇ ଏକ ବୁଲୁଥିବା ସୂତାଧାରକ ହୁକ୍ ଛୁଞ୍ଚି ସୂତାକୁ ଲମ୍ବା କରେ ତିନି ତଳସୂତା କଣ୍ଡାରୁ ଟାଣି ଆଣି ସୂତାକୁ ଛୁଞ୍ଚି ପର୍ଯ୍ୟନ୍ତ ଧରି ରଖେ ଚାରି ସେଇ ଦୁଇ ସୂତାର ଗଣ୍ଠି ଏବଂ ପ୍ରଣାଳୀ କପଡ଼ାକୁ ବାନ୍ଧି ରଖେ ପାଞ୍ଚ ଗୋଟିଏ ନିୟନ୍ତ୍ରିତ ସିଲାଇ ଉପର ତଳସୂତାକୁ ଲୁଗାର ଠିକ୍ ମଝିରେ ବାନ୍ଧି ରଖିଥାଏ ବର୍ତ୍ତମାନ ତୁମେ ଅବଶ୍ୟ ସିଲେଇ ମେସିନ୍ର ସନ୍ତୁଳିତ ସିଲେଇ ପ୍ରଣାଳୀ ଦେଖିବ ଆସନ୍ତା ଅଧ୍ୟାୟରେ ଆମେ ସିଲେଇ ଲମ୍ବାକୁ ନିର୍ଦ୍ଧିଷ୍ଟ କରିବା ପଢ଼ିବା